समस्त को जय जगन्नाथ। आज आम बुलिया आसपटे आज आम भोजी करूँ मजा मस्ती कर एंजॉय कर घर को फेरबू। तो प्लेसटा देख कौन लगुच अलग प्रकार फाइनाली आम ए डंगार बसिले जगन्नाथ समस्त मंगल करंतु हरि बोलो। आम आसिक पहुँच पहुँच गलु एंजॉय स्टार्ट हम भोगा भी हम दौड़ी दौड़ी मुई सी पले मधु दीदी चली चली तार पेला बाहरी गला सी आ नुह ता कथा कुआडे बण आड़े पशिगला सुंदरी तिल बड़े फुले राजा अरे झरी नरी अरे कैसे कहूँ मैं हो यारा है प्यार कैसे होता है। आंखें खोली हो या हो बंद दीदार उनका होता है। कैसे कहूँ मैं हो यारा है प्यार कैसे होता है। जलाल हीरो हीरा
सकाए रे चमेली हाय हाय ए चमेली हाय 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 चमेली हाय ଭଲ ଲୋକଙ୍କୁ ଦେଖେଇବି ଏତେ ଦିନ ପରେ ମୁଁ ମ୍ୟାରେଜକୁ ଫୋନ୍ କରିଥିଲି ସେ ଆସିନଥିଲେ ଚାଲୋ I'm so sorry ମୁଁ ଆସିପାରିନଥିଲି ଇରେନ୍ ଇଜ୍ ମାଇ ଭେରି କ୍ଲୋଜ୍ ଫ୍ରେଣ୍ଡ ଆଉ ମୋତେ ସେ କହିଥିଲେ ବଟ୍ I'm so sorry ମୁଁ ସୁଟ୍ ପାଇଁ ଆସିପାରିନଥିଲି ବାକି ମୁଁ ଫାଇନାଲି ତାଙ୍କ ସହିତ ଆଜି ଦେଖା ବି ହେଇଗଲା ମୁଁ ବହୁତ ଖୁସି ଅଛି ତାଙ୍କୁ ଦେଖିକି ବହୁତ ଦିନ ପରେ ଦେଖା ହେଲୁ ମାନେ ଆଫ୍ଟର ମେନି 2-3 years ହଁ 3 years ଆଉ ହ୍ୟାପି ମ୍ୟାରେଡ୍ ଲାଇଫ୍ ମୋ ଭାଇ ଥ୍ୟାଙ୍କ ୟୁ ଜଲ୍ଦି ମୁଁ କେମିତି ଦାଦା ପଡ଼ା ହେବି ତାର ବି ବ୍ୟବସ୍ଥା କର ଏବେ ରହି ଅଛି ଗୁଡ୍ ଲକ୍ ଫର୍ ୟୋର ନ୍ୟୁ କିଡ୍ ପିକୋ ଭାଉଜ ଜୟ ଜଗନ୍ନାଥ ହ୍ୟାପି ନ୍ୟୁ ଇୟର ये ହେଲା ମୋ ଭାଉଜ ବହୁତ ଖୁସି ଲାଗିଲା ଥ୍ୟାଙ୍କ ୟୁ ମୋତେ ବି ବହୁତ ଖୁସି ଲାଗିଲା ଦେଖି ମୁଁ ଆସିପାରିନଥିଲି ଭାଉଜଙ୍କ ଦେଖା ହେବାକୁ ବାହାଘର ପାଇଁ ସରି ବାକି ମୋର ରହିଗଲା ପେଣ୍ଡିଂ ଗିଫ୍ଟ ମୁଁ ଏକାଥରେ ଅନ୍ନପ୍ରାଶନରେ ଆସିବି ନିହାତି ନିହାତି କଂଗ୍ରେସ ବୋଥ୍ ଅଫ୍ ୟୁ ଥ୍ୟାଙ୍କ ୟୁ ହସ ଆଜି ଖୁସିରେ ଭଲ ପୁରା ଲାଗିଲା ଭଲ ଦିନରେ ବି ଆମେ ଭଲ ମିଟ୍ ବି ହେଇପାରିବା ସିଓର ମୋତେ ସେ ବଢ଼ିଆ ଲାଗିଲା ଟାଡା जो बाधा निभाओगी हम लोग ଆଣିଛି ମୁଁ ସିନ୍ଦୁର ମୋ ବୁଢ଼ୀ ଝିଅର ତ ପ୍ରେମ ତୁର ଜୁହାର ପାରିବିନି ଖାଇଲୋ ଛାଡ଼ୁ ପାହାର रस मंदार दिस चॉइस के नंबर घोल के ଆମର ଏବେ ସରିଲା ଆମେ ଏବେ ସେପଟ ପାରିକି ଯିବୁ ତ ବହୁତ ଏନ୍ଜୟ କଲୁ तो आज दिन केमती कौन लगिला ए दिन को आउ भूली पारिबो कि एभले एन्जॉय करि पारिबो ना नाही तो घर को चललु तो रहूचु समस्त को जय जगन्नाथ आम वीडियोटा केमती कौन लगिला आप मैंने कमेंट माध्यम जनइबे जय जगन्नाथ।